ଆମର ବେବି ବାର୍ଡ ବାହାରି ଆସିଛି, ତା ମା କଲର୍ର ପୁରା ହେଇଛି। ତୁ କାହିଁ ଏଠି ବସିଛୁ? ହେଇ ଦେଖିପାରୁଥିବେ ତାକୁ, ସମସ୍ତେ ଆସି ପାଖରେ ବସିଛନ୍ତି, କେହି ବି ଉଡ଼ିକି ଯାଉନାହାନ୍ତି ଡରିକି। ଦେଖିପାରୁଥିବେ ସମସ୍ତେ ଆସି ପାଖକୁ ପଳାଇ ଆସୁଛନ୍ତି, କେହି ବି ଡରୁନାହାନ୍ତି। ଆଉ ସେଠି ଆଉ ସମସ୍ତେ ବସିଛନ୍ତି ଏଇ ଡାଳରେ, ଛୁଆ ବି ମୁଣ୍ଡ ଖେଳୁଛି। ତାହେଲେ ବୋବେଇଲେ ସବୁ ଭଗବାନ ମୁନି ଭାଇଆ ହେଇ ଲାଗୁ। ସେଥିଲାଗି ଛାତ ଉପରେ ଟିକେ ଯିବା, ବହୁତ ଦିନ ହେଲା ଯାଇନି ଛାତ ଉପରୁ, ଗୋଲି ଆସିବା। ତାପରେ ପାହାଚ ଉପରେ ଏମିତି କରାହେଇଛି ପରିଷ୍କାର, ଓହୋ କି ପରିଷ୍କାର ଜାଗା ସବୁ କରିଛନ୍ତି ଆମର। ମୁଁ କହିଲି ଆଚ୍ଛା ଆଚ୍ଛା ସେଇଥିପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଏବେର ତ ପାଗ ଦେଖିପାରୁଥିବେ ଆପଣମାନେ, ତ କେମିତି ବହୁତ ବ୍ୟୁଟିଫୁଲ୍ ଦେଖାହେଉଛି ପାଗ ଗୁଡ଼ାକ। ତ ହେ ଦେଖିପାରୁଥିବେ ଚାରିକର ମାନେ, ତ ଚାରିକର ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋର୍ସେ ମାନେ ବର୍ଷା ଉଠେଇଛି। ତ ନିଶ୍ଚିତ ଆପଣମାନେ ଦେଖିପାରୁଥିବେ, ତ ହେ ମୁଁ ବ୍ୟାକ୍ ସାଇଡ୍ କରିକି ବି ଆପଣମାନଙ୍କୁ ହିଁ ଦେଖାଉଛି। ତ ଦେଖନ୍ତୁ କେତେ ଜୋର୍ସେ ମେଘ ମାନେ ଝିପ୍ ଝିପ୍ ପକାଉଛି ଚାରି ପାଞ୍ଚ ଦିନ ହେଲାଣି, ଆଉ ଚାରିକରର ବ୍ୟାକ୍ଗ୍ରାଉଣ୍ଡ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଅନୁଭବ ବି କରିପାରୁଥିବେ ଯେଉଁମାନଙ୍କର ଏରିଆରେ ବର୍ଷା ହେଉଥିବ। ତ ହେଇ ତ ଆକାଶର ଭ୍ୟୁଟାକୁ ବି ଦେଖନ୍ତୁ ଆକାଶ। ସେଇ ପାଗରେ ମୁଁ ଏବେ ଛାତ ଉପରକୁ ପଳାଇ ଆସିଛି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ, କାହିଁକିନା ପାଗଟା ଏତେ ଭଲ ଲାଗିଲା। ତ ଛାତ ଉପରକୁ ବହୁତ ଦିନ ହେଲା ଆସିନଥିଲି, ତ ଆପଣମାନଙ୍କ ସହିତ ମୁଁ ଛାତ ଉପର ବ୍ଲଗ୍ ବି ସେୟାର କରୁନଥିଲି ନା, ତ ସେଥିପାଇଁକା ଛାତ ଉପରକୁ ବୁଲିବାକୁ ପଳାଇ ଆସିଲି। କାହିଁକିନା ତାପମାନେ ବହୁତ ଦିନ ହେଲାଣି ଆପଣମାନେ ଆମ ଛାତ ଉପରକୁ ଟିକେ ମିସ୍ କରୁଥିବେ, କାହିଁକିନା ମୁଁ ସବୁବେଳେ ଛାତ ଉପରେ ବ୍ଲଗ୍ ଷ୍ଟାର୍ଟ କରେ ନା, ତ ସେଥିପାଇଁ ଟିକେ ଛାତ ଉପରକୁ ପଳାଇ ଆସିଲି। ତ ଆପଣମାନେ ତ ଏବେ ଆମ ଛାତ ଉପର ଦେଖିଦେଲେ, ମୁଁ ବି ହେଇ ଓଦା ହେଇଗଲିଣି ବର୍ଷାରେ, ତ ବର୍ଷା ଝିପ୍ ଝିପ୍ ପକାଉଛି ନା। ତ ଚାଲନ୍ତୁ ଏବେ ଆମେ ତଳକୁ ପଳାଇବା। ବାପା ମୁଦ୍ରା ଏଇଠି କେମିତି ରୋଷେଇ କରୁଛନ୍ତି? କ'ଣ ରୋଷେଇ ଚାଲିଛି? ଡାଲି, ଆଜି ରୁମ୍ରେ ଡାଲି ରୋଷେଇ ଚାଲିଛି, ଦେଖିପାରୁଥିବେ। କ'ଣ ଡାଲି ଆଉ କ'ଣ ହବ? ଡାଲି ଭାତ ଆଳୁ ଚକଟା, ନର୍ମାଲ ଖାଦ୍ୟ। ଦେଖିପାରୁଥିବେ ଆମ ମହାରାଣୀ କ'ଣ କରୁଛନ୍ତି ବସିକି, ଟିକେ ଦେହ ଟିକେ ଖରାପ ଲାଗିଲା ଭଳିଆ ଲାଗୁଛି। କ'ଣ ହେଉଛି? ଏ ସୋନା ସୋନା, ସେ ଦେଖିପାରୁଥିବେ ମୁଁ ତାକୁ ଯେତେ ନେଉଛି କ୍ୟାମେରା, ସେ ଦୂର ଦୂର ଯାଉଛି। କ'ଣ ତାର ଅସୁବିଧା ହେଉଛି ମୁଁ ଜାଣିପାରୁଛି। ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି, ଖାଇବାରେ ଆମର ଦେଶୀ ଆଇଟମ୍ ଆପଣମାନେ ଜାଣିଛନ୍ତି କ'ଣ ହେଇଥିବ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଏଇଟା ହେଉଛି ସୁଜି ଉପମା, ଏଇଟା ହେଉଛି ରୁଟି, ସୁଜି ଆଉ ସିମେଇ ମିଶା, ପିଆଜ ଫିଆଜ ପଡ଼ିଛି, ନୂଆ ଆଇଟମ୍। ଏଇଟା ହେଉଛି ରୁଟି, ଏଇଟା ହେଉଛି ଚା, ନାଇଁ କି ଚା'ଟା ଇଏ ହେଉଛି ଲୋକ ମୁଦ୍ରା, ମୋତେ ଡେରି କରିଦେଲେ ଦେବା ପାଇଁ ଚା, ସେଥିପାଇଁ ଚା ଥଣ୍ଡା ହେଇଗଲା। କ'ଣ ଡେରି କଲି? ଭାଞ୍ଜି ଦାସ ନାଇଁ ତମକୁ ଖାଲି ଦେହରେ ବ୍ଲକ୍ କରିପାରିବନି, ତାଙ୍କ ଝିଅ ପିଲା କହୁଛନ୍ତି ମୋତେ ଖାଲି ଦେହରେ ବ୍ଲକ୍ କରିବ, ଗଞ୍ଜି ଯଦି ନଥିଲା ଷ୍ଟିଲ୍ ବଡି ନା, ଷ୍ଟିଲ୍ ବଡି ତମ ଆଗେ ଫ୍ରେଣ୍ଡସ୍ ଖାଇଦିଏ। ତାପରେ ବାହାରେ ତ ପ୍ରବଳ ଜୋରରେ ଆମର ବର୍ଷା ଚାଲିଛି, ତାପରେ ଦେଖିବା କ'ଣ ଦିନମାନେ ଆଜି ସୁଟ୍ ହେଉଛି, ଆପଣମାନେ ତ ଦେଖିବେ ସବୁ। ତମ ଆଗେ ଖାଇଦିଏ ଚାଲିଛି, ମୁଁ ଖାଇସାରିଲେ ଖାଇପିଇ ସାରିଲି ବର୍ତ୍ତମାନ, ଖାଇବାର ତ ଯାହା ଆଇଟମ୍ ଥିଲା ଆପଣ ଦେଖିବେ ଦେଖିପାରୁଥିବେ। ଆଉ କିନ୍ତୁ ଏଠି ବର୍ଷା ଏତେ ଜୋର ହେଉଛି, ମୁଁ ଏଠି ଠିଆ ହେଇ ବର୍ଷାର ମଜା ନେଉଛି, ପ୍ରବଳ ଜୋରରେ ବର୍ଷା ହେଉଛି, ମୁଁ ଆପଣମାନେ ଦେଖୁଛି କେତେ ଜୋରରେ ବର୍ଷା ହେଉଛି। ଏଇ ଦେଖିପାରୁଥିବେ ଆମ ଚାଳ ସେଇଟା ପୁରା ପଚିଗଲାଣି ବର୍ଷା ହେଇକି, ଯେତେ ଜୋର ବର୍ଷା ଥାଏ ଆମ ଚାଳ ପୁରା ସେଠି ପୁରା କଣା ହେଇଗଲାଣି, କଣା ହେଇକି ପୁରା ବର୍ଷା ପଡ଼ୁଛି ଏଇଟା। ସେଇ ଘରେ ତ ଚଢ଼େଇମାନେ ରହିଛନ୍ତି ଆପଣମାନେ ଜାଣିଛନ୍ତି, ସେଇ ଘର ଭିତରେ ଚଢ଼େଇମାନଙ୍କୁ ବି ଯିବା ଦେଖିବା, କିନ୍ତୁ କେତେ ଜୋରସେ ବର୍ଷା ହେଉଛି ଦେଖିପାରୁଛି, ପ୍ରବଳ ଜୋରରେ ବର୍ଷା। ଆଉ ଦାଣ୍ଡ ଘଟ ପୁରା ଓଦା ଆମର ହେଇ ଦେଖିପାରୁଥିବେ, ପୁରାପୁରି ଓଦା ଦେଖିପାରୁଥିବେ, ଏଇ ସବୁ ଗଛ ଓଦା ପୁରା ବର୍ଷା ପୁରା ଲଗାଇ ରଖିଛି। ଏଠି ଏବେ ବର୍ତ୍ତମାନ ଅଳ୍ପ ଅଳ୍ପ ହେଉଛି, କିନ୍ତୁ ଏବେ ଜୋର ହେଉଥିଲା ପୁଣି ଅଳ୍ପ ଅଳ୍ପ ହେଉଛି ମାନେ, କିନ୍ତୁ ବର୍ଷା ଲଗାଇ ରଖିଛି ଦେଖିପାରୁଥିବେ। ତ କେତେ ଜୋରସେ ବର୍ଷା ଚାଲିଛି, ଆଉ ଚଢ଼େଇମାନଙ୍କ ଉପର ପୁରା ମୁଁ କଭର କରିଦେଇଛି, କାରଣ ତାଙ୍କ ପାଇଁ ବର୍ଷା ହେବାରେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ କଲୋନୀ ଭିତରେ ଛାଡ଼ିଦେଲୁ ପୁରା ସେମାନେ ପୁରା ଆକ୍ଟିଭ୍, ଆଉ କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ ଦେଖି ଆମ ଘରେ ସବୁ କ'ଣ କ'ଣ ଚାଲିଛି। ହଁ ବା ତୋରି ଘର ଗୋଟାଏ ଅଛି, ଏଠି ଦେଖିପାରୁଥିବେ କ'ଣ ଶାଶୁ ଡିସ୍କସନ୍ ଚାଲିଥିଲା, ମୋତେ କ'ଣ ଦେଖି ଚୁପ୍ କ'ଣ ଚାଲିଥିଲା ଦେଖିପାରୁଥିବେ। ଏଇ ନଡ଼ିଆ କଥା କ'ଣ ଗୋଟେ ଡିସ୍କସନ୍ ଚାଲିଥିଲା, ମୋତେ ଦେଖିଲେ ପୁରା ନିଜ ଅଧିକ ନଡ଼ିଆ ଭାଙ୍ଗିବି ଚିତୁ ଆମେ ଡିସ୍କସନ୍ କରୁଥିଲୁ, ତମେ ଆମକୁ ଖାଇବା ପିଇବା ଦଉନ ନା କାମ କରୁଛ, ସେଥିପାଇଁ ଆମେ ପଳେଇବୁ ଦୁଇ ଜଣ ଯାକ ଛାଡ଼ି। ରୋଷେଇ କି କରିବ? ରୋଷେଇ ତମେ କର, ଭଙ୍ଗା କେତେ ଚାଲିଛି
ରୋଷେଇ ଆଜି କିଛି ବିଶେଷ ନାହିଁ ନାଇଁ ଆଳୁ ଭାତ ଖା ଖାଲି ଭାତ ଆଳୁ ଗରିବର କଥା ଆଉ ନାଇଁ ଆମର ମଟନ ଝୋଳ କି ଝୋଳ ଏକାଦଶୀ ଶୁକ୍ରବାର ଏକାଦଶୀ ଏଇ ଝୁଟି ଯାଇ ଏଇ ଲୋକଟା ସକାଶ ଆଇନୁ ମୁଁ କରୁଛି ଏଠି କ'ଣ କରିବ କ'ଣ ଏକ୍ଜାକ୍ଟଲି ପିଠା ଚାଉମିନ ମତେ ଯାଚୁଥିଲା ମତେ ଖାଇନି ମୋର ମନ ନାହିଁ ସେଦିନ ଖାଇବା ତ ଆପଣମାନେ ତ ଦେଖିଲେ କେତେ ଜୋର ବାହାରେ ଆମର ବର୍ଷା ଚାଲିଛି ବର୍ତ୍ତମାନ କଣ୍ଡିସନ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ଜୋରସେ ବର୍ଷା ଚାଲିଛି ଆଉ ସ୍ଥିତି ପୁରା ଖରାପ ଆମର ମାନେ ସ୍ଥିତି ଖରାପ ମାନେ କ'ଣ ନା ବର୍ଷା ହେଇକି ପୁରା ପାଣି ଚାରିଆଡ଼େ ହେଉଛି ଏଇ ଘର ଦେଖିପାରୁଥିବେ ଚାରିଆଡ଼େ ପୁରା ହେଇ କେତେ ଜୋରସେ ବର୍ଷା ହେଉଛି ଆଉ ଚାଳର ଅବସ୍ଥା ଆଉ ନାହିଁ ଏଠି ପାଣି ପଡ଼ୁଛି କେମିତି ଦେଖିବା ଚାଲନ୍ତୁ ଟିଉସନ୍ ଘରକୁ ଯିବା ଆମେ ଚଢ଼େଇଙ୍କୁ ଦେଖିବା କ'ଣ କରୁଛନ୍ତି ଚଢ଼େଇଙ୍କ ପାଇଁ ଆଜି ପୁରା ଫୁଲ୍ ପ୍ରୋଟେକ୍ସନ୍ ଲୁଗା ଇଏ କରାହେଇଛି ସେଇ ଲୁଗା ଘୋରା ହେଇଯାଇଛି ପୁରା ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା କଲୋନୀ ଭିତରକୁ ଦେଖିବା ଆମ ବାର୍ଡ଼ସ୍ମାନେ ସବୁ କ'ଣ କରୁଛନ୍ତି ଏଇଟା ତ ଆମ ନୀତିଦିନିଆ କଥା ଆଉ ବାର୍ଡ଼ସ୍ମାନଙ୍କୁ ଟିକେ ନ ଦେଖିଲେ ଭଲ ଲାଗିବନି ତ ଚାଲନ୍ତୁ ଯିବା କଲୋନୀ ଭିତରେ ବୁଲିକି ଦେଖିବା ସେମାନେ ସବୁ କ'ଣ କରୁଛନ୍ତି ମୁଁ ବର୍ତ୍ତମାନ ଦେଖିପାରୁଥିବେ କଲୋନୀ ଭିତରକୁ ପଳାଇ ଆସିଲି ଆଉ କେତେ ପାଖରୁ ବାର୍ଡ଼ସ୍ମାନଙ୍କୁ ଦେଖୁଛି ଏମାନେ ମଧ୍ୟ ଡରିକି ଆଉ ଯାଉନାହାନ୍ତି ଉଡ଼ୁନାହାନ୍ତି ମୋର ସେଠି ଗୋଟେ ଚଢ଼େଇ ଛୁଆ ଆମର ବାହାରି ଆସିଛି ସିଏ କିନ୍ତୁ ପଦାରେ ଆସି ବସିଛି ଆଉ ଇଏ ବି ଦେଖିପାରୁଥିବେ କେତେ ପାଖରୁ ମୁଁ ତାକୁ ଦେଖାଉଛି କିନ୍ତୁ ଫିର୍ ବି ସେ ଡରିକି ଯାଉନି ମାନେ ଡରିବାରେ ହିଁ ନାହିଁ ଯା ଉଡ଼ୁ ହଁ ଉଡ଼ି ପଡ଼ିଲା ଆଉ ଆଙ୍କୁ ତ ଜେଲ୍ ଭିତରେ ରଖାଯାଇଛି ଆପଣମାନେ କାଲିଠାରୁ ଦେଖିଛନ୍ତି କାଲିର ଭିଡ଼ିଓଠାରୁ ବି ଦେଖିଥିବେ ଏ ସମସ୍ତଙ୍କୁ ଗୋଟେ ଗୋଟେ କାମୁଡ଼ିଲା ବୋଲି ଗିରେଟା ସେଥିଲାଗି ରଖାହେଇଛି ଆଉ ଏଠି ଦେଖିପାରୁଥିବେ ଆମର ବେବି ବାର୍ଡ଼ ବାହାରି ଆସିଛି ତା ମା କଲର୍ର ପୁରା ହେଇଛି ତୁ କାହିଁ ଏଠି ବଇଛୁ ଭାଇଆ ଚାଲେ ହା ପଳିଆ ହା ଏଠି ବସ ନା ଲୁଆ ପଳିଆ ଥଣ୍ଡା ଲାଗିବ ବର୍ଷା ଛାଡ଼ିଦେବା ହା ନା ଭାରି ଦୁଷ୍ଟ ଅଛି ଆସୁନୁ ହା ତା ଭିତରକୁ ପଳେଇଲା ହିଁ ଦେଖୁନୁ ଏଇଟା ଦୁଷ୍ଟଟା ହା ସେ ରୁମ ବି ଠିକ୍ ସେ ହେଇନି କିନ୍ତୁ ପଦାକୁ ବାହାରି ହେଇଛି ଇଏ କାଳେ ତାକୁ କାମୁଡ଼ି କୁମୁଡ଼ି ଦେବ ଡର ଲାଗୁଛି ସେଥିଲାଗି ତାକୁ କହିବା ଆଉ ଏଠି ହେଇ ଦେଖିପାରୁଥିବେ କେତେ ଜଣ ବସିଛନ୍ତି ବ୍ଲୁଟା ବସିଛି ସେଠି ଆଉ ଗୋଟେ ଯେଉଁ ନଣ୍ଡା ଆମର ବସିଛି ନଣ୍ଡାର ଚୁଟି ତ ଉଠିଗଲାଣି ତା ପଛକୁ ବସିଛି ହ୍ୱାଇଟ୍ଟା ହେଇ ଦେଖିପାରୁଥିବେ ଆଉ ସମସ୍ତେ ଆସି ପାଖରେ ବସିଛନ୍ତି କେହି ବି ଉଡ଼ିକି ଯାଉନାହାନ୍ତି ଡରିକି ଦେଖିପାରୁଥିବେ ସମସ୍ତେ ଆସି ପାଖକୁ ପଳାଇ ଆସୁଛନ୍ତି କେହି ବି ଡରୁନାହାନ୍ତି ଆଉ ସେଠି ଆଉ ସମସ୍ତେ ବସିଛନ୍ତି ଏଇ ଡାଳରେ ଡାଳରେ ଆଉ ଏଠି ଗୋଟେ ଛୁଆ ବି ମୁଣ୍ଡ କାଢ଼ୁଛି ଦେଖିପାରୁଥିବେ ଛୁଆଟା ମୁଣ୍ଡ କାଢ଼ୁଛି କ'ଣ ପଦାକୁ ଆସିବୁ ଆସିବୁ ପଦାକୁ ହାଁ ତୋ ରୁମ ହେଇଯାଉ ତୋ ଭାଇ ପଳାଇଯାଇଛି ଆଉ ଆରି ଭାଇ ପଳାଇଯାଇଛି ପଦାକୁ ସେ ଯେଉଁ ଦେଖୁଥିଲେ ସେଟା ତାରି ଭାଇ ଏଠି ଦେଖିପାରୁଥିବେ ଆମ ହ୍ୱାଇଟ୍ ବାର୍ଡ଼ର ଛୁଆ ଏଠି ଅଛନ୍ତି ସବୁ ହେଇ ହ୍ୱାଇଟ୍ ବାର୍ଡ଼ ବି ଛାଡ଼ିକି ତାକୁ ଯାଉନି ଚାରିଟା ଛୁଆ ତା ଭିତରେ ପଡ଼ିଛନ୍ତି ଗୋଟା ଦୁଇଟା ନାହିଁ ଚାରିଟା ଛୁଆ ପଶିଛନ୍ତି ତା ଭିତରେ ଫାଇନାଲ ଉଡ଼ି ପଳାଇଲା ତା ଛୁଆମାନଙ୍କୁ ଟିକେ ଦେଖିଛନ୍ତି ଦେଖିପାରୁଥିବେ ବୋବେଇଲେ ସବୁ ବୋବାନି ମୁଁ ପଳାଉଛି ଆ ଭିତରେ ବି ଅଣ୍ଡା ଅଛନ୍ତି ଅଣ୍ଡା ଦେଇଛନ୍ତି ନା ସେଥିଲାଗି ସେ ବୋବୁଛନ୍ତି ଏଇ ଦେଖିପାରୁଥିବେ ଅଣ୍ଡା ବହୁତ ସାରା ଅଛି ବହୁତ ସାରା ଅଣ୍ଡା ବହୁତ ସାରା ଅଣ୍ଡା ଚଢ଼େଇ ଦେଇଛି ୱା ଆଉ କେତେଟା ଅଣ୍ଡା ହେବ ଛଅ ଦୁଇ ଆଠଟା ଅଣ୍ଡାରେ ବାପା ତା ଭିତରେ ବି ଛୁଆ ଅଛନ୍ତି ସେଠି ବହିଛି ହେଲୋଟା ତା ଭିତରେ ବି ଅଣ୍ଡା ଅଛି ଅଣ୍ଡା ନାହିଁ ତ ଛୁଆ ଅଛି ମୁଁ ଆପଣମାନଙ୍କୁ ସେଠିକି ବି ଯାଇ ତା ଭିତରେ ଦେଖନ୍ତୁ ତା ଭିତରେ ବି ଛୁଆ ଅଛନ୍ତି ଗୋଟାଏ ଦୁଇଟା ନୁହେଁ ଚାରି ଚାରିଟା ଛୁଆ ଅଛନ୍ତି କେମିତିଆ କଲର୍ ହେଇଛି ତ ଜଣାପଡ଼ୁନି ଆଉ ଟିକେ ବଡ଼ ହେଲେ ଜଣାପଡ଼ିବେ ଆଉ ସବୁଜଣ ଛୁଆକୁ ତ ମୁଁ ଆପଣମାନଙ୍କୁ ଦେଖାଇଲି ଚାରିଟାଙ୍କ ଛୁଆ ଅଛନ୍ତି ଏଇ ଭିତରେ ଏଠି ଜଗି ବଇଛି କଲୋନୀ ବହୁତ ସୁନ୍ଦର ଲାଗୁଛି ବହୁତ ସୁନ୍ଦର ଲାଗୁଛି ଚଢ଼େଇମାନେ ବି ବହୁତ ଖୁସି ତାଙ୍କୁ ଖାଇବା ଫାଇବା ଦିଆହେଇଛି ଦାନା ପାଣି ବି ଦିଆହେଇଛି ଆଉ ମାଠିଆ କେତେ ସାରା ଟଙ୍କା ହେଇଛି ଆପଣମାନେ ଦେଖିପାରୁଥିବେ ଆଉ ସେଠି ଲାଇଟ୍ ପଛରେ ବହୁତ ସାରା ମାଠିଆ ଆଉ ଏମାନେ ସବୁ ଏଠି ତାଙ୍କର ମଜା କରୁଛନ୍ତି ବସିକି ଦେଖନ୍ତୁ ଏଠି ଧାଡ଼ି ହୋଇଛନ୍ତି ଏ ବାଉଁଶରେ ବି କେତେଟା ଧାଡ଼ି ହୋଇଛନ୍ତି ଇଏ କେଉଁଠି ଓଳିଛି ଦେଖନ୍ତୁ କେଉଁଠି ସବୁ ବସୁଛନ୍ତି ଆପଣମାନେ ଟିକେ ଦେଖିପାରୁଥିବେ ଏ ଦେଖନ୍ତୁ କେତେ ସାଇଜ୍ରେ ବସୁଛନ୍ତି ସମସ୍ତେ କେତେ ସାଇଜ୍ରେ ସମସ୍ତେ ବସୁଛନ୍ତି ଆଉ ନଣ୍ଡା ଆମର ଆସି ଓଳିଲାଣି ତା ଦେହରେ ଚୁଟି ତାର କିନ୍ତୁ ଉଠିଗଲାଣି ଅଳ୍ପ ଅଳ୍ପ ଏମାନେ କିନ୍ତୁ ସବୁ ଧାଡ଼ି ହେଇକି ବସିଛନ୍ତି ଗଛ ଡାଳରେ ବସିଲା ଭଳିଆ ବସିଛନ୍ତି ଏଇ ଦୁଇ ଜଣ ଦେଖିପାରୁଥିବେ ଏଇ ଦୁଇ ଜଣ ହେଉଛନ୍ତି ଛୁଆ ଛୁଆ ବାଡ଼ କିନ୍ତୁ ଇଏ ବି ବଡ଼ ହେଇଗଲାଣି ଆଉ ସେଠି ଆମର ହ୍ୱାଇଟ୍ ବସିଛି ମେଲ୍ଟା ସେଠି ବି ହ୍ୱାଇଟ୍ ମେଲ୍ଟା ବସିଛି ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି କିଛି ଭାବିବାର ନାହିଁ ସେଠି ବି ଦୁଇ ଜଣ ଅଛନ୍ତି ଦେଖିପାରୁଥିବେ ସମସ୍ତେ ଅଣ୍ଡା ଦେବାରେ ବ୍ୟସ୍ତ ଏଇନା ସବୁ ବ୍ରିଡ଼ିଂ ସିଜିନ୍ ଚାଲିଛି ଯେହେତୁ
ସେଥିଲାଗି ସମସ୍ତେ ପୁରା ବ୍ୟସ୍ତ, ତାଙ୍କୁ ଡିଷ୍ଟର୍ବ କରିବା ବେଶୀ ସମୟ ବି ଠିକ୍ ନୁହେଁ, କାରଣ ସିଏ ତାଙ୍କର ତାଙ୍କ କାମରେ ପୁରା ବ୍ୟସ୍ତ। ତାଙ୍କୁ ପୁରା ତାଙ୍କର ସିଷ୍ଟମ୍ଟା ବନା ହେଇକି ଦିଆଯାଇଛି, ସେ ଖାଲି ରହିବା ବାକି ଆଧାରେ। ଆଉ ଏ ଦୁଇ ଜଣ ତ ଜେଲ୍ରେ ଅଛନ୍ତି, ଆଉ ଆପଣମାନେ ଦେଖିପାରୁଥିବେ ଏ ଦୁଇ ଜଣ ତ ଜେଲ୍ରେ ଆମର ପଶ, ଇଏ ତାର ଏଠି ବୁଲୁଛି ତଳେ ଆସି, ତତେ କାମୁଡ଼ି କୁମୁଡ଼ି ଦେବେ ନା କି? ଆଉ ଦେଖନ୍ତୁ ଏଠି ଫିଞ୍ଚେ ଶୁଣେ, ତୁ ଯା ସେଆଡ଼େ ଯିବୁନି ଭାଇଆ, ଭାଇ ସେଠି ତାର ବାହାରି ହେଇଛି ନା ଆଜି, ସେଥିଲାଗି ତାର କେଉଁଠି ରହିବ ସେ ଜାଣିପାରୁନି। ଏଠି ଦେଖିପାରୁଥିବେ ଫିଞ୍ଚେସ କେତେଟା ପଇସା ଆଧାର କାଲି ଦେଖନ୍ତୁ, ଏକ ଦୁଇ, ଆଉ ଦୁଇଟା ବି ଆସି ବାହାରେ ବସୁଛନ୍ତି, ଜେବ୍ରା ସହିତ ହ୍ୱାଇଟ୍, ଚାରିଟା ଯାକ ଏଇଠି ଗୋଟିଏ ଜାଗାରେ। ଏଠି ଦେଖନ୍ତୁ ଜେବ୍ରା ଫିଞ୍ଚ ଦୁଇଟା, ଆମର ଯେଉଁ ପୁରୁଣା ଜେବ୍ରା ଫିଞ୍ଚ, ଏ ଦୁଇଟା ବସୁଛନ୍ତି ଏଠି। ଏ ଦୁଇ ଜଣ ତ ଆପଣମାନେ କ୍ଲିଅର୍ଲି ଦେଖୁଛନ୍ତି, ତା ଉପରେ ବି ଦୁଇ ଜଣ ବସୁଛନ୍ତି। ଆଉ ଇଏ ତା ବଦାକୁ ବାହାରି ହେଇଛି, ଆଉ ଭିତରୁ ଯିଏ ନାଁ ଧରୁନି, କିନ୍ତୁ କଲର୍ଟା ମସ୍ତ ହେଇଛି ତାର, ପୁରା ପୁରା ତା ମାଆ ଭଳିଆ କଲର୍, ୟେଲୋ ଆଉ ଖଇରିଆ ଟାଇପ୍ର ରହୁଛି, ବ୍ଲାକ୍ ବି ରହୁଛି, ମିକ୍ସ ରହୁଛି ସବୁ। ଦେଖିପାରୁଥିବେ କେତେ ଜଣ ପଶିଗଲା ତା ଭିତରେ, ଏବେ ଦେଖନ୍ତୁ ତିନି ଜଣ ପଇସା ପୁରା ଥାକ ଥାକ ହେଇ ତିନି ଜଣ ଯାକ ଶୋଇଛନ୍ତି ତା ଭିତରେ। ଆଉ ତୁମେମାନେ ସବୁ ବସ, ତ ସେମାନେ ବସନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି, କାରଣ ସେମାନେ ତାଙ୍କ ଜାଗାରେ ଅଛନ୍ତି, ଆଉ ଆମେ କାହିଁକି ତାଙ୍କୁ ଡିଷ୍ଟର୍ବ କରିବା ଯିବା। ସମସ୍ତେ ତ ବସିଛନ୍ତି, ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ବାହାରକୁ ଯିବା, କାହିଁକିନା ଏବେ ତାଙ୍କ ବ୍ରିଡିଂ ସିଜିନ୍ ଚାଲିଛି, ଅଣ୍ଡା ଦେବା ସମୟ। ଗୋଟା ବାହାରେ ତ ଅଣ୍ଡା ଦେଇଛି ଆଠଟା ପାଖାପାଖି, ଆହୁରି ବି ବହୁତ ସାରା ଅଣ୍ଡା ଦେଖିବାକୁ ମିଳିବ, ଛୁଆ ବି ଦେଖିବାକୁ ମିଳିବ, ତ ଫେମ୍ ଚାଲନ୍ତୁ ଯିବା। ତାଙ୍କୁ ଖାଇବାକୁ ଦେଖିପାରୁଥିବେ ତିନିଟା ଜାଗାରେ ଦାନା ଦେଇଛି, ଏଠି ଗୋଟେ ଜାଗାରେ, ଏଠି ଗୋଟେ ଜାଗାରେ, ସେଠି ଗୋଟେ ଜାଗାରେ। ଏଠି ଦେଇଥିଲା ସୋଲା କଜା, ସୋଲା କଜା ମୁଗ, ଏଥିରେ ପାଣି ଦେଇଛି, ଆଉ ସେଠି କ୍ୟାଲସିୟମ୍ଟା ପଡ଼ିଛି, ତା ମନ ହେଲେ କ୍ୟାଲସିୟମ୍ ବି ଖାଇବେ। ବର୍ତ୍ତମାନ ସମୟ ହୋଇଗଲାଣି 2:30 ନା କେତେଟା, ମୁଁ ବର୍ତ୍ତମାନ ଖାଇବାକୁ ବସିଛି। ଲୋପାମୁଦ୍ରା ତ ଆଗତୁରା ଖାଇଦିଅନ୍ତି ଆପଣମାନେ ଜାଣିଛନ୍ତି, କିନ୍ତୁ ଆଜି ଲୋପାମୁଦ୍ରା ଗୋଡ଼ରେ ଫୁଟିଯାଇଛି ବହୁତ ବଡ଼ କଣ୍ଟା। ଆମେ ଗୋଟେ ଛୋଟ ପଞ୍ଜୁରୀ ତିଆରି କରିଥିଲୁ ବ୍ୟାଡ଼ ପ୍ୟାକିଂ ପାଇଁ, ମାନେ ବ୍ୟାଡ଼ ଡେଲିଭରି କରିବା ପାଇଁ, ଯେମିତି ଆଗ ପଞ୍ଜୁରୀ କରାଯାଏ ନାହିଁ କି ସେଇ ପଞ୍ଜୁରୀ, ତ ଲୋପାମୁଦ୍ରା ଜାଣିପାରିଲେନି, ଯାଇ ପଶିଗଲେ ତାଙ୍କ ଗୋଡ଼ ଫୁଟିଗଲା, କିନ୍ତୁ ମୋତେ ବର୍ତ୍ତମାନ ସେ ବାଢ଼ିକି ଦେଉଛନ୍ତି ଖାଇବା ପାଇଁ। ଦେଖିପାରୁଥିବେ ଖାଇବା ବଢ଼ା ଚାଲିଛି ମୋ ପାଇଁ। ଆଳୁ କ'ଣ ମୁଁ ଚକଡ଼ିବି? ନାଇଁ ନାଇଁ ଚକଡ଼ି ଦିଅ, ହାତ ଧୁଆଇଛି ଯେ କିନ୍ତୁ ମୁଁ ଚକଲେ ଭଲ ଲାଗିବ, ତା ଆଳୁ ମୁଁ ଚକଲେ ଭଲ ଲାଗିବ, ସେଥିଲାଗି ତମେ ବା ଖାଇଛ, ତ ଆପଣମାନେ ତ ଦେଖୁଛନ୍ତି ମୁଁ ବର୍ତ୍ତମାନ ଖାଇବା ପାଇଁ ବସିଛି। ଏଇଟା କଳା କଳା କ'ଣ ଭାତ ଉପରେ ଘିଅ ପକେଇଛି, ତ ଭାତ ଉପରେ ଘିଅ ପଡ଼ିଛି, କିନ୍ତୁ କଂସାରେ ମୋତେ ଭାତ ଦିଆଯାଇଛି, ଆଉ ଡାଲି, ଏଠି ଆଳୁ ଚକଡ଼ା ହେବ, ଏଥିରେ ବାଢ଼ିବ ଖାଇବ, ଏଥିରେ ବଢ଼ା ହେବ ଖିଆ ହେବ, ଦେଖିପାରୁଥିବେ ପୁରା ସିଷ୍ଟମ୍ଟା ସେଇଠି ନାଇଁ କି? ମୋବାଇଲ ଦେଖିବି ବୋଲି ସେଥିପାଇଁ ତମ ପାଇଁ ଏମିତି ରେଡ଼ି କରି ଥୋଇଛି। ସେ ମୋବାଇଲରେ ଫିଲ୍ମ ଦେଉଥିଲେ, ମୁଁ ତମେ ଡାକିକି ଆଣିଛି ବାଢ଼ି ହେବି ବୋଲି, ଅତି ବେକାରୀ ଲୋକ ତମେ ତ କହୁଛନ୍ତି, ମୋତେ ବି ତମେ ବାଢ଼ିକି ଦେବ, କିନ୍ତୁ ମୁଁ ଏଇ ଖାଇଦେବି କ'ଣ ହେଇଛି କ'ଣଟା ଉଠିଛି। ଆପଣ ମାନେ ବ୍ୟାଟ୍ସମ୍ୟାନଙ୍କ ପାଖେ, ବ୍ୟାଟ୍ସମ୍ୟାନଙ୍କ ପାଇଁ ଏତେ ଟେନସନ୍ ଯେ ଆପଣମାନେ ଭାବିପାରିବେନି, ଆଉ ଆମେ ବୁଝିପାରୁନୁ ଯେ ଆମର କଲୋନୀ ହେଇଗଲାଣି, କିନ୍ତୁ ଆମର ବିଶ୍ୱାସ ଅଛି ନାଇଁ କି? ଆମେ ଏତେ ବଡ଼ କଲୋନୀ କ୍ରିଏଟ୍ କରିସାରିଲୁଣି, କିନ୍ତୁ ଆମର ବିଶ୍ୱାସ ହେଉଛି ଆମେ ଏତେ ବଡ଼ କଲୋନୀ ଠିଆ କରିଦେଇଛୁ। ଦୁଇଟା ବ୍ୟାଡ଼ରୁ ସବୁ ଆରମ୍ଭ ହେଇଥିଲା, ଆଜି ଏତେ ବଡ଼ କଲୋନୀ, ଆହୁରି ବହୁତ ସାରା ବ୍ୟାଡ଼ ଦେଖିବା, ଗୋଟେ ଛୁଆ ହଳଦୀ ବସନ୍ତ ନ ପଡ଼େ, ଏତେ ସବୁ ଜିନିଷ ନ ହୁଏ। ଆଜି ବି ମାନେ ପଛକୁ ଫେରିଲା ବେଳକୁ ବହୁତ ମାନେ ଆଶ୍ଚର୍ଯ୍ୟଚକିତ ଲାଗୁଛି ଆମକୁ ନାଇଁ କି? ଆଉ କିଛି ନାହିଁ, ତ ଆମେ କଲୋନୀ ଏତେ ବଡ଼ କରିସାରିଲୁଣି ବ୍ୟାଟ୍ସମ୍ୟାନଙ୍କ ପାଇଁ, ବ୍ୟାଟ୍ସମ୍ୟାନ ମାନେ ଯେଉଁଟାକି ସ୍ୱପ୍ନ ଆମ ପାଇଁ ଥିଲା। ମୁଁ ଭାବୁଥିଲି ଡେଲି ଯେ କଲୋନୀ କେବେ ହେବ, ଚଢ଼େଇ ମାନେ ଉଡ଼ିବେ, ଛୋଟିଆ ପଞ୍ଜୁରୀଟେ ଥିଲା ନାଇଁ କି? ଗୋଟିଏ ଯେଉଁ ବ୍ଲୁ ପଞ୍ଜୁରୀ ଦେଖୁଛନ୍ତି ନା, ସେ ବ୍ଲୁ ପଞ୍ଜୁରୀ ଆଣିବା ବି ଆମ ପାଇଁ ସ୍ୱପ୍ନ ଥିଲା, କାହିଁକିନା ଆମେ ଯେତେବେଳେ ଗଲୁ ସେ ପଞ୍ଜୁରୀ ବି 1000 ଟଙ୍କା ମାଗଣା ନେଇକି ଯାଇଥିଲୁ, ତ ସେମିତି ବାକିରେ ନେଇକି ଆସିଥିଲୁ। ତା'ପରେ ଆଜି ଦେଖନ୍ତୁ ଆମେ ପୁରା ବଡ଼ କଲୋନୀ କରିଦେଇଛୁ, ଆଉ ବ୍ୟାଟ୍ସମ୍ୟାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ବଜିସ୍ ତ ଆମେ ରଖିଛୁ, ଆଉ ସୋନାକୁ ବି ଆଣିଛୁ, ଧୀରେ ଧୀରେ ସବୁ ବ୍ୟାଟ୍ସ ବି ଆମେ ନେଇ ଆସିବୁ, ଯେତେ ପ୍ରକାର ବ୍ୟାଟ୍ ଅଛନ୍ତି ସବୁ ବ୍ୟାଟ୍ ଆଣିକି ରଖିବାର ବହୁତ ଇଚ୍ଛା, ତ ଦେଖାଯାଉ ଆଗକୁ ସବୁ କ'ଣ ହେଉଛି ନାଇଁ, ଇଚ୍ଛା ତ ଅଛି ଦେଖାଯାଉ, କିନ୍ତୁ ବିଶ୍ୱାସ ହେଉଛି ଯେ କଲୋନୀ ଆମେ ଠିକ କରିଦେଇଛୁ ବୋଲି। ତ ସେଥିଲାଗି ଆଶ୍ଚର୍ଯ୍ୟଚକିତ ଲାଗୁଛି ମୋତେ ଆଜି, କାହିଁକି ସେଇଟା ଭାବନା ଆସୁଛି ଯେ ମୁଁ ଭାବୁଥିଲି କଲୋନୀ ହେଇଛି, ହବ ହବ ହବ, ସ୍ୱପ୍ନ ଦେଖୁଥିଲି, କିନ୍ତୁ ମାନେ ପଛକୁ ଚାହିଁଲା ବେଳେ ଦେଖିବା ଆଜି କଲୋନୀ ତମର ସତରେ ହେଇଗଲା। ମୁଁ ମାନେ ଯେଉଁଟା ବସିକି ଭାବୁଥିଲି ଏନା ସେ ଘରେ ଚେୟାର ପକେଇ ବାସ୍ ଚୁପଚାପ ବସି ଭାବୁଥିଲି ଘଣ୍ଟାଏ ଖଣ୍ଡେ ଯେ ମୁଁ ବସିଛି ଚେୟାରରେ, ଚଢ଼େଇ ମାନେ ଉଡ଼ୁଛନ୍ତି କଲୋନୀ ଭିତରେ, ତାଙ୍କୁ ଭାତ ଦିଆହେଇଛି, ବହୁତ ସାରା ଖାଇବା ଦିଆହେଇଛି, କିନ୍ତୁ ଏଇ ଜିନିଷଟା ମୁଁ ବହୁତ ଥର ସ୍ୱପ୍ନ ହିସାବରେ ଭାବେ, ମାନେ ବସିକି ଯେ ମୁଁ ଏମିତି ବଇଥିବି, ହଁ ମୁଁ ଏମିତି ବସିକି ଭାବୁଥିବି ଯେ ଯେ ଆମର ଏମିତି କଲୋନୀ ହେବ ଏଇ ଘରେ, ଆଉ ଚଢ଼େଇ ମାନେ ଏମିତି ଉଡ଼ୁଥିବେ, ତାଙ୍କୁ ଖାଇବା ଦିଆହେଇଥିବ, ସେମାନେ ଖେଳୁଥିବେ, ଆଉ ଅଣ୍ଡା ଦେଉଥିବେ, ଏମିତି ଲାଗୁ ମାନେ ମୁଁ ଏମିତି ଭାବୁଥିଲି, କିନ୍ତୁ ସତ ସତିଆ ସେଇଆ ହେଇଗଲାଣି। ତ ମାନେ ସ୍ୱପ୍ନ ସତ ହେବା ମାନେ ମାନେ ବିଶ୍ୱାସ ବି ହେଉନି ଯେ କଲୋନୀ ହେଇଗଲାଣି ବୋଲି, ଛାଡ଼ ସେ କଥା ଆଉ କହିବେନି, ମୁଁ ବହୁତ ମୋଟିଭେସନ୍ ଦେଇଥିଲି ଆପଣମାନଙ୍କୁ, ତେବେ ଥାଉ ଆଉ ସେ କଥା ବୋଲିଯିବେ। ମୁଁ ଖାଇବାର କ'ଣ ଆଇଟମ୍ ହେଇଛି ଦେଖେଇ ଦେଉଛି, ଦେଖେଇ ତ ସାରିଲେଣି କିନ୍ତୁ ଭାତ ଶୁଖିଗଲା ଆମର, ତ ମୁଁ ଖାଇଦିଏ ତାପରେ ଦେଖିବା କ'ଣ ଭିଡ଼ିଓ ବନେଇବା। ଖିଆପିଆ ସରିଗଲା ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଖରା ଆମର ଏଠି ଟିକିଏ ଦେଖେଇଲାଣି, ସେଥିପାଇଁ ଲୋପାମୁଦ୍ରା ଯାଇଛନ୍ତି ଉପରକୁ, ଛାତ ଉପରକୁ ଯିବେ, ଶୁଖେଇ ଦେଇ ଆସିବେ, କିନ୍ତୁ ମୁଁ ଯାଇ ଟିକିଏ ବୁଲି ଆସେ,
ନାଳବନ୍ଦ ଆଡ଼େ କାରଣ ଭାଇ ଆମର ଯାଇଛି ବୁଲିବାକୁ, ଟିକେ ବୁଲି ଆସିବା କ'ଣ ସବୁ ଚାଲିଛି ନାଳବନ୍ଦରେ। ଖରା ପ୍ରବଳ, ଯାହା ଟିକେ ଖରା ଦେଲାଠୁ ଭଲ ଲାଗୁଛି, ଖରା ନଦେଲାଠୁ ଭାରି ଅବାଗ ଲାଗୁଥିଲା। ଏଇ ଛାତ ଉପରେ ଖୋଲିକି ଦେଖିପାରୁଥିବେ, ପକେଇଲେଣି ଦେଖିପାରୁଥିବେ ଲୁଗା ଶୁଖା। ଆମେ ଜୁମ୍ କରୁଛି, ଏଇ ଦେଖିପାରୁଥିବେ ଲୁଗା ଶୁଖାଉଛନ୍ତି। ସେ ଜାଣିନା ଯେ ଆମେ ତାଙ୍କର ସୁଟ୍ କରୁଛୁ ବୋଲି, ଜାଣିନାହାନ୍ତି ଆମେ ତାଙ୍କର ସୁଟ୍ କରୁଛୁ ବୋଲି, କିନ୍ତୁ ସେ କରୁଛନ୍ତି। ହେ ଅନେଇଦେଲେ ଦେଖିଦେଲେ ବୋଧେ, ହଁ ତ ମୁଣ୍ଡରେ ଲୁଗା ଦେଇଦେଲେ ସେଇଥିପାଇଁ ତା ଭିତରେ ପଡ଼ିଲେ। ହେଇ ଆଉ ପାଗ ଦେଖିପାରୁଥିବେ ପୁରା ପରିଷ୍କାର ହୋଇଗଲାଣି, ହେଇ ପାଗ କେତେ ପରିଷ୍କାର ହୋଇଗଲାଣି ଦେଖିପାରୁଥିବେ, ପୁରା କ୍ଲିୟର ଆସୁଛି ଆକାଶ ପୁରା। ଆଉ ବୋଧେ ବର୍ଷା ହେବନି ବାଇଆ, ପାଗ ପୁରା ପରିଷ୍କାର, ଆକାଶ ପୁରା ନିର୍ମଳ ଦେଖିପାରୁଥିବେ ପରିଷ୍କାର। କ'ଣ ଥିଲା ପରୀକ୍ଷା ତୋର ମନ ନାହିଁ? ଆଜି ବା ବିଜ୍ଞାନ ଥିଲା, ଆଉ ଇଂଲିଶ କ'ଣ ଥିଲା? ମୁଁ ଆଜି ପଚାରିଲି ନା କାଲି, ଆରେ କୁଆଡ଼େ ହେଲି ହଁ ଦେଖିପାରୁଥିବେ ବାଇଆ ତାର ବୁଲୁଛି ଏକ ଯାଉଛି। ପରୀକ୍ଷା କ'ଣ ଥିଲା ମନେ ନଥିଲା, ଛାତ ଉପରୁ ଟିକେ ଯିବା ବୁଲି। ଆପଣମାନେ ତ ଦେଖିଲେ ବର୍ତ୍ତମାନ ପାଗ ପୁରା ପରିଷ୍କାର, ଖରା ହେଲାଣି ଟିକେ ଟିକେ, ମୁଁ ଖାଇକି ବାସ ଉଠିଲି ଏବେ। ଆଉ ଖରା ହେଲେ ବି ଭଲ, ବହୁତ ଦିନ ହେଲା ବର୍ଷା ହେଉଛି ନା, ବୋର୍ ଲାଗୁଛି ସେଥିଲାଗି। ଛାତ ଉପରୁ ଟିକେ ଯିବା, ବହୁତ ଦିନ ହେଲା ଯାଇନି ଛାତ ଉପରୁ, ବୁଲି ଆସିବା। ତା'ପରେ ପାହାଚ ଉପରେ ଏମିତି କରାହେଇଛି ପରିଷ୍କାର, ଓହୋ କି ପରିଷ୍କାର ଜାଗା ସବୁ କରିଛନ୍ତି ଆମର, କ'ଣ କରିଛନ୍ତି ଲୋକମାନେ ଟିକେ ଦେଖିବା। ସେଠି ଠିଆ ହେଇକି ବି ଆମେ ଫୋକସ୍ ପକାଉଥିଲୁ ହେଲା, ହଁ କହୁଛନ୍ତି ତମେ, ମୁଁ ଯୁଆଡ଼େ ଗଲେ ତମେ ଆଖି ସିଆଡ଼େ, ଆକୁ ଅନ୍ୟ କାହା ଉପରେ ଆଖି ଦେବି କି ମାରିଦେବି ଦେଖିପାରୁଥିବେ, ଦେଖିପାରୁଥିବେ କେମିତି କହୁଛନ୍ତି ଆପଣ ମାନେ ଦେଖିପାରୁଥିବେ। ଆଖି ମୁଁ କାହିଁ ପକେଇବାକୁ ଯିବି କି ଲୁଗା, କ'ଣ ଏଠୁ ନେଇ ସେଠି ଶୁଖିବାର କାରଣ କୋଉଠୁ? ଏଠୁ ତ ପଡ଼ିଥିଲା, ପୁଣି ଅସୁବିଧା କ'ଣ ହେଲା? ନୟାଟା ମାନେ ତଳିଆ ସୂତାଟା ଟିକେ ପତଳା ନା ଦୁର୍ବଳିଆ, ତମ ମୋ ଭଳିଆ, ମୋ ଭଳିଆ ଦୁର୍ବଳିଆ, ମୋ ଭଳିଆ ଦୁର୍ବଳିଆ। ଆଚ୍ଛା ଆଚ୍ଛା, ସେଇଥିପାଇଁ ପାଗ ପରିଷ୍କାର ହେଇଗଲା, ଏପଟଟା ଖାଲି ଧରିଛି, ଏପଟଟା ପରିଷ୍କାର ପୁରା ହେଇଛି। କୋଉଠି ତ ଲୋକମାନେ କହୁଛନ୍ତି ମୁଁ ଏଠି ଜଗିକି ବସିବି, ବର୍ଷା କମିଲେ ଯୋଉ ଖରା ବର୍ଷା ଉଠିବା ମାନେ ମୁଁ ଧରିକି ଲୁଗାକୁ ପଳେଇବି, କାରଣ ଲୁଗା ପିନ୍ଧିବାକୁ ଗନ୍ଧ ହଉଛି ନା ସବୁ ନ ଶୁଖିଲେ ନାଇଁ। କ'ଣ ପାଞ୍ଚଟା ଖଣ୍ଡେ? ପାଞ୍ଚଟା ଖଣ୍ଡେ ଲୁଗା ମାନେ ମାନେ ଅଶୁଖା, ଓଦା ହେଇକି ପଡ଼ିଛି ତ, ଓଦା ହେଇକି ପଡ଼ିଛି। ଛାତ ଉପରେ ଦେଖିପାରୁଥିବେ ପୁରା ଓଦା, ଗୋଡ଼ ଖସୁଛି, ଶିଉଳି ହେଇଛି ପୁରା, ପୁରା ଶିଉଳି ହେଇଛି। ଗଛ ଗୁଡ଼ା ସବୁ ମରିଗଲା ବୋଧେ ନାଇଁ, ଏଇ ଗଛ ଗୁଡ଼ା କିଛି ମରିନି, ଠିକ୍ ଅଛି ତ ସବୁ। ସେପଟେ ପୁରା ବଣ ହେଇଗଲାଣି ଦେଖିପାରୁଥିବେ, ସେପଟେ ପୁରା ବଣ, ସେଥିରେ ସାପ ତିନି ଚାରିଟା ବୁଲୁଥିଲେ ସେପଟରେ, କେତେ ବଣ ହେଇଗଲାଣି। ତ ବର୍ଷା କିନ୍ତୁ ସେପଟରୁ ଉଠେଇଛି ଟିକେ, ଏପଟରେ କମିଗଲାଣି, ଏପଟେ ପୁରା ପରିଷ୍କାର ପାଗ ଦେଖିପାରୁଥିବେ, କିନ୍ତୁ ସେପଟରୁ ବର୍ଷା ଧରିଛି, ମେ ବି ହେଇପାରେ। ଆମେ ତ ଛାତ ଉପରେ ପଳେଇ ଆସୁଛୁ ଟିକେ ବୁଲୁଛୁ, କାରଣ ବହୁତ ଦିନ ପରେ ଛାତ ଉପରକୁ ମୁଁ ଆସିଲି, ଆପଣମାନେ ଜାଣିଥିବେ କେତେ ଦିନ ହେଲା ଆପଣମାନେ ଭିଡ଼ିଓରେ ଦେଖିନଥିବେ ମୁଁ ଛାତ ଉପରେ ଆସିବି, ଖାଲି ଚଢ଼େଇ ମାନଙ୍କ ପାଇଁ ସରିଯାଉ। ଲୋକମାନେ କିନ୍ତୁ ସବୁବେଳେ ଆସନ୍ତି, କିନ୍ତୁ ଭିଡ଼ିଓ ବନାନ୍ତି, ଶୀତଦିନେ ପ୍ରାୟ ଆସୁ ଆଉ, ପାରା ଦାନା ଆଣିଲେ ହବ, ଏଇ ଯେଉଁ ପାରା ବସି ନାହାନ୍ତି ଏମାନଙ୍କୁ ବି ଖାଇବା ଦବା, ତ ପାରା ଦାନା ବି ଆଣିକି ଦେବା କଥା, କାହିଁକିନା ଏମାନେ ବି ଖାଇବାକୁ ପାଉଥିବେ ନ ପାଉଥିବେ, ସେଥିପାଇଁ ସେଠି ଦୁଇଟା ସକାଳୁଆ ଦେଲେ ହବ ନା, ପାରାମାନଙ୍କୁ ବି ଖାଇବାକୁ ଦେବା କଥା, କାରଣ ଆମେ ଖାଲି କଲୋନୀ କରିଛୁ ବୋଲି ଏଇ ବାଣଙ୍କ ପ୍ରତି ଧ୍ୟାନ ଦେବା ନୁହେଁ, ସବୁ ବାଣଙ୍କ ପ୍ରତି ଧ୍ୟାନ ଦେବା। ସେଠି ବସିଛନ୍ତି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି, ନୀଳ ଆକାଶ ତାଙ୍କ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ନୀଳ ଆକାଶ ବ୍ୟାକଗ୍ରାଉଣ୍ଡରେ କ'ଣ ବସିଛନ୍ତି ଓଦାରେ, ଖାଇବା ପିଇବା ପାଉଛନ୍ତି କି ନାହିଁ ଠିକ୍ ନାହିଁ, ତାଙ୍କ କଥା କିଏ ବୁଝୁଛି ନାଇଁ କି? ଆମେ ତାକୁ ପୋଷୁଛୁ କିନ୍ତୁ ତାଙ୍କ କଥା କିଏ ବୁଝିବାକୁ ନାହାନ୍ତି। ଭାଇ ଆସିଗଲା, ଭାଇର କିନ୍ତୁ ଟ୍ୟୁସନ୍ ବର୍ତ୍ତମାନ ଅଛି। ତମେ ଦୁଇ ଜଣ ଲୁଗା ସେକଡ଼େ କାହିଁ ରହୁଛ? ଏଇଟା ଭୋପାଳ ଖସଡ଼ା, ଏଠି ପ୍ରବଳ ଖସଡ଼ା ନାଇଁ ଭାଇ, ଭାଇ ଖାଲି କ'ଣ କ'ଣ ହେଉଛି, କାଲି କ'ଣ ଲାଷ୍ଟ ପରୀକ୍ଷା? ହଉ କ'ଣ କୋଉଦିନ ଛୁଟି? ଦୁଇ ତିନି ଦିନ ଜଣ ଛୁଟି, ଦଶହରା ଛୁଟି ହେଇଥିବ, ହଁ ଏଇନା ଦଶହରା ହେଲାଣି, ଭଲ ଦଶହରାରେ ତ ଛୁଟି, ଆଗକୁ କ'ଣ ଆଉ ଛୁଟି ନାଇଁ କି? ହଁ ସେଇଆ, ଶିଶୁ ମନ୍ଦିର ସବୁ ପୂଜା ପର୍ବଣ ପାଳନ, ଗୁରୁ ପୂର୍ଣ୍ଣିମା ବି ପାଳନ, ଗୁରୁ ପୂର୍ଣ୍ଣିମା ବି ପାଳନ କରନ୍ତି, ଆମର କ'ଣ ସ୍କୁଲରେ ଥାଏ ନା କୋର୍ଟ ଥାଏ ନା, କିନ୍ତୁ ଆମେ ଗୋଟେ ଗୁରୁ ଦିବସ ପାଳନ କରୁ, କିନ୍ତୁ ତାଙ୍କର ଦୁଇଟା ପାଳନ, ଦୁଇଟା ପାଳନ ହୁଏନି। ତ ଫ୍ରେଣ୍ଡସ୍ ଆମେ ତ ଆଇଛୁ ଛାତ ଉପରକୁ ଟିକେ ବୁଲାବୁଲି କରିବୁ, ଆଉ ତାପରେ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦଶ ପନ୍ଦର ମିନିଟ୍ ପରେ ଯାଇକି ଏଡିଟିଂଟା କରିଦେବି, କାରଣ ଏଡିଟିଂ ବି କରିବା ଜରୁରୀ, ଟାଇମ୍ ହେଇଗଲାଣି ତିନିଟା,
ସେଥିପାଇଁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବି ନେକ୍ସଟ ବ୍ଲଗ୍ରେ। ସବୁ ଟାଟା ବାଏ ବାଏ। ଟାଟା ବାଏ ବାଏ। ଜୋର କର। ଟାଟା ବାଏ ବାଏ। ଟାଟା ବାଏ ବାଏ। ବାଏ ବାଏ ଟାଟା। ଓକେ।